ଯେହେତୁ ଆଜି ଶ୍ରୀମନ୍ଦିରରେ ଛିଡ଼ା ହେଇଛି, ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ କହିବି। ଆଜି ଆମର ଟ୍ରେଲର ଲଞ୍ଚ ହେଲା ପୁଷ୍କରାର। ଟ୍ରେଲର ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ ୟୁଟ୍ୟୁବ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ। ତାରି ପାଇଁ ଆମେ ଆଶୀର୍ବାଦ ନେବାକୁ ଆସିଥିଲୁ ଏଠି। ପ୍ରମୋସନ୍ ତ କହିହେବନି, ଗୋଟେ ପ୍ରକାର ପ୍ରମୋସନ୍ ହିଁ, କିନ୍ତୁ ପ୍ରଥମେ ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ନେବାକୁ ଆସିଥିଲୁ। ଏତେ ପଜିଟିଭ୍ ଭାଇବ୍ରେସନ୍ ମିଳିଲା ମୋତେ। ଯେତେବେଳେ ଆମେ ଏଇ ଫିଲ୍ମଟି ଆରମ୍ଭ କରିଥିଲୁ, ଷ୍ଟୋରିରୁ, ଡିସ୍କସନ୍ରୁ ସୁଟିଂ ହେଲା, କେବେ ବି ଭାବିନଥିଲି ଯେ ଏ ଫିଲ୍ମଟା ଏତେ ବଡ଼ ଆକାର ଗୋଟେ ନେଇଯିବ। ଆଉ ଆମେ ସମସ୍ତେ ଚେଷ୍ଟା ଚଲେଇଛୁ ଲୋକଙ୍କ ପାଖକୁ କେମିତି ପହଞ୍ଚେଇବୁ, କିନ୍ତୁ ତା ପୂର୍ବରୁ ସବୁଠୁ ବେଶୀ ମୂଲ୍ୟବାନ ଥିଲା ପ୍ରଭୁଙ୍କ ଆଶୀର୍ବାଦ, ଯେଉଁଟା ଆମକୁ ମିଳିସାରିଛି। କ'ଣ କଣ୍ଟେଣ୍ଟ ରହିଛି, ଯେଉଁଟାକି ଲୋକମାନେ ବେଶୀ ଲୋକଙ୍କ ଆଦୃତ ହେଇପାରିବ ଆଉ ଲୋକମାନେ ଏହାକୁ ଗ୍ରହଣ ମଧ୍ୟ କରିବେ? ଆମର ଗୋଟେ କଲଚର୍ ଅଛି, ଗୋଟେ ପ୍ରଥା ଅଛି ଓଡ଼ିଶାର। ଯେତେବେଳେ ଜଣେ ମରିଯାଏ, ତାଙ୍କର କିଛିଟା ପାପ ଲାଗେ, ଯାହାକୁ ପୁଷ୍କରା କିମ୍ବା ଭୈରବ ବି କୁହନ୍ତି। ତାକୁ ଛଡ଼େଇବା ପାଇଁ ଗୋଟେ ସ୍ପେସିଫିକ୍ ବ୍ରାହ୍ମଣ ଆସନ୍ତି, ପୁଷ୍କରା ବ୍ରାହ୍ମଣ କିମ୍ବା ତାଙ୍କୁ ଭୈରବ ବ୍ରାହ୍ମଣ କୁହାଯାଏ। ସେଇ କଲଚର୍କୁ ଡେଭଲପ୍ କରାହେଇକି ଆମ ଷ୍ଟୋରିରେ ଆମେ ତାକୁ ଏକ୍ସପାଣ୍ଡ କରିଛୁ, ଯେ ଯେଉଁଥିପାଇଁ ଫିଲ୍ମର ନାଁଟି ହେଉଛି ପୁଷ୍କରା। ଆଉ ମୋ ଚରିତ୍ର ଯଦି କହିବି, ମୋ ଚରିତ୍ର ହେଉଛି ଗୋଟେ ବିଧବା ସ୍ତ୍ରୀ ଲୋକ, ଯାହାର ସ୍ୱାମୀ ମରିଯାଇଛି ଆଉ ତାର ପୁଷ୍କରା ଛଡ଼େଇବା ପାଇଁ ଆସିଛନ୍ତି ପୁଷ୍କରା ବ୍ରାହ୍ମଣ। ତ ମୋର ପୁଷ୍କରାଙ୍କ ସାଙ୍ଗରେ ଆଉ କ'ଣ ଅଧିକ ସମ୍ପର୍କ, କ'ଣ କାହାଣୀ, ସେଇଟା ତ ଆମେ ଫିଲ୍ମ ଦେଖିଲେ ହିଁ ଜାଣିବା, କିନ୍ତୁ ଏବେ ପାଇଁ ଏତିକି ମୁଁ କହିପାରିବି।